हेलो एवरीवन, वेलकम टू ब्राइट करियर क्लासेस। आज आम कौन पढ़ा ना भूगोल विषय द्वितीय पाठ को पढ़ा जोटा कि आम अच्छी कौन ना भूसंबल। तो आम पूर्व क्लास गुड़िक कौन पढ़ू ना आम भूगोल प्रथम पाठ को पढ़ू जोटा आमर थी कौन ना संबल उतार विकास। तो आज आम आरंभ करवा कौन ना भूसंबल को आरंभ करवा जोटा कि आम आज कौन प्रथम भाग रीक अच्छे। तो डेरी नक स्टार्ट करवा आज प्रथम क्लास। तो भूसंबल पढ़ा आगु आम कौन करवा ना आम भूसंबल को कौन कौन क्षेत्र में व्यवहार करूँ कौन पर व्यवहार करूँ कौन कौन मौलिक आवश्यकता गुड़िक पूरण कै से गुड़िक भाव में बर्तमान आलोचना करवा। तो फास्टली कौन दे भल भाव देखा। तो फास्ट आम कौन कहीं आम कौन करूँ ना भूमि उपरे बास करमर समस्त प्रकार सामाजिक और अर्थनैतिक कार्यकलाप आमे आर उपर ही कार्यकारी करी थाउ। आउ कौन करछि ना आमर विभिन्न प्रकार आवश्यक पूरण करिवारे आमे भूमि को व्यवहार करी थाउ। सेतिपई आमे कौन कहूँ ना भूमि को एक मौलिक प्राकृतिक संबल और प्रकृतिर एक अमूल्य दान भाव विचार कराए। तो आम कौन देखल ना भूमि को कौन कह जाए ना एक मौलिक प्राकृतिक संबल और प्रकृतिर एक मूल्य दान भाव विचार कराए है यहाँ आमर गोटे सर्ट टाइम क्वेश्चन आसपार। तो आम बर्तमान नेक्स्ट देखा कौन ना आम भूसंबल को विभिन्न प्रकार क्षेत्र जो विनियोग करगुड़ विषय में आम बर्तमान पॉइंट व्वज भल भाव पढ़ा ठीक है। तो फास्टली कौन अच्छे आमर ना भूसंबल विनियोग ठीक है। तो फास्टली कौन ना भूमि प्रकृतिर समस्त परिसंस्था समग्र जीवजगतर भार बहन करें जेटा कि आम भल भाव जाचु। आउ कौन करूँ ना मनुष्य भूमि को विभिन्न भाग में व्यवहार करें तो जो विभिन्न प्रकार व्यवहार करता है सेगुड़ी आम पॉइंट आकार लिखाई। तो आम गोटे गुट कौन करवा ना बर्तमान सब पॉइंट गुड़िक पढ़ा ठीक है। तो फास्ट पॉइंट कौन कहूँ आमको ना यह मनुष्य को खाद्य वस्त्र बासगृह इत्यादि मौलिक आवश्यकता पूरण करें। आम समस्ते जानी जो मनुष्य मौलिक आवश्यकता कौन ना तीनो खाद्य वस्त्र एवं बासगृह जेटा कि आमको किए प्रदान करता है ना भूसंबल ही प्रदान करता है। तो सेकंड पॉइंट कौन कहला ना भूमि रे विभिन्न प्रकार कृषि कार्य करा जाय थाए कौन पाए ना खाद्य शस्य को उत्पादन करने आम भूमि पर कौन कर विभिन्न प्रकार कृषि कार्य कर। थर्ड पॉइंट कौन कहूँ ना ग्राम सहर विभिन्न शिल्प केन्द्र शिक्षा स्वास्थ्य बजार आउ कौन प्रशासनिक अनुष्ठान इत्यादि आम क्या स्थापित करता ना भूमि पर स्थापित करता जेटा कि आमर गोटे परिवहन आम दैनंद जीवन में यहाँ काम आता है ठीक अच्छे। तो आम नेक्स्ट पॉइंट को जीवा कौन अच्छी। तो नेक्स्ट पॉइंट कौन कहे ना विभिन्न प्रकार रास्ताघाट रेलपथ उड़ाजहाज पड़िया सामुद्रिक बंदर नदी पंथर केनाल इत्यादि परिवहन माध्यम निर्माण कराई थाए ठीक है। तो आउ कौन मुख्य कौन कही था ना संवाद संचालन केन्द्र स्थापन कराइए ये आम को चतुर्थ पॉइंट कहूँ। तो पंचम पॉइंट कौन कहे ना भूमिर ऊपर भागर और अभ्यंतर विभिन्न प्रकार खनिज द्रव्य को उत्तोलन करके आम कौन करूँ ना विभिन्न प्रकार शिल्प क्षेत्र में आम कंचामल आकार में व्यवहार करूँ ठीक अच्छे। तो लास्ट पॉइंट कौन कहे ना भूपृष्ठ अरण्य तृणभूमि एवं से बास करूवा आमर कौन ना प्राणी जो गुड़िक अच्छा जो मैंने सब बास करना कौन कर ना मनुष्य विभिन्न आवश्यकता पूरण करने संगे संगे एक अनुकूल परिसंस्था सृष्टि कौन कर विश्व जलवायु को नियंत्रण करेटा कि बहुत इंपोर्टेंट पॉइंट अच्छे। लास्ट पॉइंटा कौन कहे आउ थे पढ़ा ना भूपृष्ठ जीक अरण्य तृणभूमि से जो अरण्य विभिन्न प्रकार जीवजंतु मैंने बास करते कौन कर मनुष्य विभिन्न प्रकार आवश्यकता पूरण करने संगे संगे आउ कौन करा अनुकूल परिसंस्था सृष्टि विश्व जलवायु को नियंत्रण कर ठीक है। ये आमर गला आम भूसंबल को क्यों क्यों क्षेत्र में विभिन्न प्रकार आम व्यवहार व विनियोग ठीक अच्छे। आम नेक्स्टली कौन पढ़ा ना भारत में अवस्थित कौन से विषय में पढ़ा। तो अवस्थित पढ़ा पूर्व आम कौन पढ़ा ना पृथ्वीर अक्षांश द्राघिमा ए विषय आम टे जस्ट जस्ट रिविजन करदे जोटा कि तुम पूर्व क्लास मन कर पढ़ी थो ठीक अच्छे। तो एबे तुम मन को स्क्रीन पर देखु गोटे ग्लोब देखा हो तो आम बर्तमान कौन कर ना ग्लोब को लेकिन किसी बेसिक कथा जाना जोटा कि आम दरकार कौन भारत अवस्थित को जानापी आमको किसी बेसिक दरकार ठीक अच्छे। तो मैं स्क्रीन पर देख पार ये गोटे कौन अच्छे ना गोटे ग्लोब अच्छी। तो ग्लोब कौन अच्छे ना जो ये जो गोटे गार जोटा कि विभाग विभक्त करा विभक्त करना ये पृथ्वी को विभक्त करें कौन कही था इक्वेटर ओडिया कौन कह जाए ना विषुव रेखा लगे। आउ कौन करा जाए ना ये जो रेखाटी विश्व रेखाटी जो पृथ्वी को दुई भाग विभक्त कला से जो
ଉପର ଭାଗଟି କ'ଣ କୁହାଗଲା ନା ଉତ୍ତର ଗୋଲାର୍ଦ୍ଧ, ଏବଂ ଦକ୍ଷିଣ ଭାଗଟି କ'ଣ କୁହାଗଲା ନା ଦକ୍ଷିଣ ଗୋଲାର୍ଦ୍ଧ। ନା କି ସେ କ'ଣ କଲା ନା ଆମେ କ'ଣ ଜାଣିଲୁ ନା ନା ବିଶ୍ୱରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହେଉଛି ଉତ୍ତର ଗୋଲାର୍ଦ୍ଧ ଆଉ ଗୋଟେ ଦକ୍ଷିଣ ଗୋଲାର୍ଦ୍ଧ, ଠିକ ହେଲା। ତ ବିଭକ୍ତ କଲା ପରେ ଆମର କ'ଣ ହେଉଛି ନା ଏଇ ଇକ୍ୱେଟର ଉପରକୁ ଯେତିକି ସବୁ ଆମର ପଏଣ୍ଟ ଆସିବ ସେଗୁଡ଼ିକ ଏକ ଏକ ଡିଗ୍ରୀରେ ବଢ଼ି ବଢ଼ି ଚାଲିବ, ଯେତିକି ସବୁ ଏକ ଏକ ଦୁଇଶହ ବଢ଼ି ଚାଲିବ, ଏବଂ ଆମେ ଇକ୍ୱେଟର ଦେଖିଲେ ସେଇଟାକୁ ଆମେ କ'ଣ କହୁଛୁ ନା ଜିରୋ ଡିଗ୍ରୀରେ ବିବେଚନା କରୁଛୁ, ହେଲା କି। ତ ଇକ୍ୱେଟର ଉପରକୁ ଯେତେ ହେଲେ ଆମେ ସେତେ ଡିଗ୍ରୀ ବଢ଼ି ବଢ଼ି ଚାଲିବ। ତ ଇକ୍ୱେଟର ଉପରକୁ ଆମେ ଏଠି କ'ଣ ନେଇ ଏଇଠି 30 ନିଆଯାଇଛି, 60 ନିଆଯାଇଛି, 90 ଡିଗ୍ରୀ, ଆଉ ଯେଇ ଜାଗାରେ 90 ଡିଗ୍ରୀ ଆସିବ ସେଟାକୁ ଆମେ କ'ଣ କହୁଛୁ ନା ନର୍ଥ ପୋଲ। ଏବଂ ସେହିପରି ତଳ ଭାଗକୁ ଯେମିତି ଆସିବ 0 ଡିଗ୍ରୀ ତଳକୁ ଆସିବ, ଏତିକି 30 60 90 ଯେଉଁ ମାଇନସ୍ ଦେଇଛି ଏଇଟା କିଛି ଦ୍ୱନ୍ଦ୍ୱରେ ପଡ଼ିବନି, ଏଇଟା ମାଇନସ୍ ମାନେ ହେଉଛି ଯେହେତୁ ତଳ ଭାଗକୁ ଦିଆଯାଇଛି ମାଇନସ୍ ଚିହ୍ନ ଦିଆହେଇଛି, ହେଲା କି, ତା ମାନେ ନୁହେଁ ଯେ ଏଠି ମାଇନସ୍ ହେବ, ହେଲା। ତ ଆମେ ଏଠି କ'ଣ ଜାଣିଲୁ ବେଶୀ କଥା କ'ଣ ଆମେ ଜାଣିଲୁ ନା ଯେତିକି ସବୁ 0 ଡିଗ୍ରୀର ମାନେ ବିଶ୍ୱରେଖାର ଉପର ଭାଗକୁ ରହିବ ତାକୁ ଆମେ କ'ଣ କରିବା ନା ଉତ୍ତର ଗୋଲାର୍ଦ୍ଧ। ତା ମାନେ ତାକୁ କେମିତି ଆମେ ନାମାଙ୍କନ କରିବା, ଯେହେତୁ 30 ଅଛି ତ ଆମେ ଏଠି କେତେ ଲେଖିବା ନା 30 ଇ ଲେଖିବା, 30 ଇ ମାନେ ସରି 30 ଇ ନୁହେଁ 30 ଏନ୍ ଲେଖାଯିବ, 30 ଏନ୍। 30 ଏନ୍ ମାନେ କ'ଣ ଜଣାଇଛୁ ଆମକୁ ନା ଏଇଟା ଇକ୍ୱେଟର ବା ବିଶ୍ୱରେଖାର ଉପର ଭାଗକୁ ଅଛି ନା କେତେ ନା 30 ଡିଗ୍ରୀ ନର୍ଥ। ଦେ ଓଡ଼ିଆ ଲେଖିବା କ'ଣ ଲେଖିବା ନା 30 ଉତ୍ତର ଲେଖିବା, ଠିକ ହେଲା। ସେହିପରି ଆମେ ଯେତେବେଳେ ତଳ ଭାଗକୁ ଯିବା ମାନେ ଦକ୍ଷିଣ ଗୋଲାର୍ଦ୍ଧକୁ ଯିବା କ'ଣ ଦେଖିବା ନା ଯଦି 30 ଆସିବ ତାକୁ ଆମେ କ'ଣ ଲେଖିବା ନା ତାକୁ ଆମେ କ'ଣ ଲେଖିବା ଏଇଠି ସେଇଟା ଆମେ କ'ଣ ଲେଖିବା ନା 30 ସାଉଥ, ଠିକ ହେଲା। ତୁମେ ବୁଝିଗଲ କାହିଁକି ଲେଖା ହେଲା 30 ଏନ୍, ଯେହେତୁ ଏଇଟା ବିଶ୍ୱରେଖାର ଉପର ଭାଗକୁ ଅଛି, ସେ ଯେତିକିଗୁଡ଼ିକ ସବୁ ଆସିବ ସବୁଗୁଡ଼ିକ ନର୍ଥ ବୋଲି ଦେଖାଯିବ, ଯେତେ ସବୁ ବିଶ୍ୱରେଖାର ତଳ ଭାଗକୁ ଆସିବ ମାନେ ଦକ୍ଷିଣ ଗୋଲାର୍ଦ୍ଧ ଆସିବ ସେଗୁଡ଼ିକ ଆମେ କ'ଣ କରିବା ନା ସାଉଥ ଲେଖିବା ବା ତାକୁ ଦକ୍ଷିଣ ଲେଖିବା, ହେଲା। ତ ଏଇଟା ଆମର ଗଲା କ'ଣ ନା ଅକ୍ଷାଂଶ ବିଷୟରେ ଆମେ ବିଶେଷ ଭାବେ ଜାଣିଲୁ। ଅକ୍ଷାଂଶ କାହା କୁହାଗଲା ନା ଇକ୍ୱେଟର ସହିତ ଯେତିକି ସବୁ ସମାନ୍ତରଳ ଗୁଡ଼ିକ ଗୋଲକୁ ଆସିବ ସେଗୁଡ଼ିକୁ ଆମେ କ'ଣ କହିଲୁ ନା ଅକ୍ଷାଂଶ କହିଲୁ, ଯେଉଁଟାକି ତୁମେ ପୂର୍ବ କ୍ଲାସ୍ରେ ମାନେ ପୂର୍ବ ବ୍ୟାଚ୍ରେ ସବୁ ଭଲ ଭାବରେ ପଢ଼ିଥିବ। ନେକ୍ସଟ ଇଣ୍ଟରେଷ୍ଟ ଆମେ କହୁ ଯେହେତୁ ଆମକୁ ନାମାଙ୍କନର ଆବଶ୍ୟକ ଅଛି। ନେକ୍ସଟ କ'ଣ ଦେଖିବା ଆମେ ଆଉ କ'ଣ ଆମେ ଜେନେରାଲ ନଲେଜ୍ ପାଇଁ କହୁଛି ନା ଆମର କ'ଣ କରେ ନା ପୃଥିବୀ ଗୋଟେ ଟିଲ୍ଟର ମ୍ୟାନର୍ ଥାଏ, ଏଇଟାକି ଆମର ଅର୍ବିଟ୍ ସହିତ କେତେ ଡିଗ୍ରୀ କରେ ନା 66 ମାନେ 650 ଡିଗ୍ରୀରେ ସେ ଟିଲ୍ଟେଡ଼ ମ୍ୟାନର୍ରେ ଥାଏ, ହେଲା କି। ଏଇଟା ଆମର ଇକ୍ୱେଟର ଏଇଟା ପାସ୍ କରିଥାଏ, ଏଇଟା ଆମର ନର୍ଥ ପୋଲ, ଏଇଟା ଆମର ସାଉଥ୍ ପୋଲ, ହେଲା। ଆଉ କ'ଣ ଜାଣିବା ନା ବର୍ତ୍ତମାନ ଆମେ ଜାଣିବା ଦ୍ରାଘିମା କ'ଣ, ଦ୍ରାଘିମା ହେଉଛି କ'ଣ ନା ଦ୍ରାଘିମା ହେଉଛି ଗୋଟେ ଭର୍ଟିକାଲ ଲାଇନ୍ ଯେଉଁଟାକି ଆମକୁ କ'ଣ କରେ ନା ପୃଥିବୀକୁ ଭର୍ଟିକାଲି ଦୁଇ ଭାଗରେ ବିଭକ୍ତ କରେ, ଏବଂ ଏଇ ଯେଉଁ ଭର୍ଟିକାଲ ଲାଇନ୍ଟାକୁ ଆମେ କ'ଣ କହୁଛୁ ନା ପ୍ରାଇମ୍ ମେରିଡ଼ିଆନ୍ କହୁଛୁ, ନୁହେଁ କି। ତ ପ୍ରାଇମ୍ ମେରିଡ଼ିଆନ୍ଟା କେଉଁ ଜାଗାରେ ଥିଲା, ପ୍ରାଇମେରିଡ଼ିଆନ୍ ବୋଲି ଆମେ ଜାଣିଲୁ କେମିତି ଏଇ ଜାଗାରେ ପ୍ରାଇମେରିଡ଼ିଆନ୍ ହେବ ନା ଯେତେବେଳେ ଆମ ସମସ୍ତ ଦେଶକୁ ନେଇକି ଗୋଟେ ଗୋଟେ ଜାଗା ଚୁଜ୍ କରାହେଇଛି, ଯେଉଁଟା ନାଁ କ'ଣ ନା ଗ୍ରୀନୱିଚ୍, ଗ୍ରୀନୱିଚ୍। ତ ଗ୍ରୀନୱିଚ୍ ଜାଗାଟା କେଉଁଠି ଅଛି ନା ଏଇଟା ଲଣ୍ଡନରେ ଅଛି। ତ ଲଣ୍ଡନରେ ସେଇ ଜାଗା ଦେଇକି ଯେଉଁ ଦ୍ରାଘିମା ରେଖାଟି ପାସ୍ କରିଛି ତ ସେଇଟାକୁ ଆମେ କ'ଣ କହୁଛୁ ନା ପ୍ରାଇମ୍ ମେରିଡ଼ିଆନ୍ କହୁଛୁ। ତା ମାନେ କ'ଣ ଯେଉଁ ଦ୍ରାଘିମାର ଆମର ଡିଗ୍ରୀ ଆସିବ ସେଇ ଜାଗାକୁ ଆମେ 0 ଡିଗ୍ରୀରେ ବିବେଚନା କରିବୁ, ଏବଂ ସେଇଠାରୁ ବାମ ପଟିକି ଯେତି ମାନେ ସେଇଠାରୁ ପଶ୍ଚିମଟି ଯେତେ ଯେଉଁ ଯେତେ ସବୁ ଆସିବ ଦ୍ରାଘିମା ଗୁଡ଼ିକ ସେଗୁଡ଼ିକୁ ଆମେ କ'ଣ ନେବା ନା 30 ୱେଷ୍ଟ, ଏମିତି 60 ୱେଷ୍ଟ, 90 ୱେଷ୍ଟ, ୱେଷ୍ଟ ମାନେ ପଶ୍ଚିମ, ଠିକ ହେଲା, ଏବଂ 120 ୱେଷ୍ଟ। ତ ସେହିପରି ଆମେ ଦେଖିବା ନା ପ୍ରାଇମ୍ ମେରିଡ଼ିଆନ୍ର ଯେତିକି ପୂର୍ବ ଭାଗ ରହିବ ତାକୁ ଆମେ କେମିତି ନାମାଙ୍କନ କରିବା ନା 30 ଇଷ୍ଟ, 60 ଇଷ୍ଟ, 90 ଇଷ୍ଟ, 120 ଇଷ୍ଟ, ଠିକ ହେଲା। ତ ଆମେ ଏଠୁ କ'ଣ ଦେଖିଲୁ ନା ଆମର ପ୍ରାଇମ୍ ମେରିଡ଼ିଆନ୍ର ଯେତିକି ପଶ୍ଚିମ ଆଡ଼େ ରହିଲା ତାକୁ ଆମେ ୱେଷ୍ଟ ଭାବେ ନେଲୁ, ଏବଂ ପ୍ରାଇମ୍ ମେରିଡ଼ିଆନ୍ର ଯେତିକି ଆମର ପୂର୍ବ ଆଡ଼େ ରହିଲା ତାକୁ ଆମେ ଇଷ୍ଟ ରୂପେ ନାମାଙ୍କନ କଲୁ, ଠିକ ହେଲା। ତ ଆମକୁ ଏଠି କ'ଣ କଲା ନା ଯେତେବେଳେ ଆମେ ଗୋଟେ ଗୋଟେ ଲୋକେସନ୍କୁ ଦେଖିବା, ସପୋଜ୍ ଆମେ ଏଇ ଗୋଟେ ଲୋକେସନ୍କୁ ଦେଖିବା, ତ ଏଇ ଲୋକେସନ୍କୁ କ'ଣ ଆସିବ ନା ଆମର ସପୋଜ୍ ଯଦି ଏଇଟା ଆମର ଇକ୍ୱେଟର ହେଲା ସପୋଜ୍, ଏବଂ ଏଇଟା ହେଲା ଆମର 30 ଡିଗ୍ରୀ ନର୍ଥ, ହେଲା କି। ନର୍ଥ ମାନେ ଆମେ ଏଇ ଉପର ଭାଗ କଥା ବୁଝୁଛୁ। ତ ଇଏ କ'ଣ ସିଏ ବିନ୍ଦୁଟି କେଉଁଠୁ ଦୁଇ ଦୁଇଟି ଯାକରେ ଛେଦ ହୋଇଛି, ଏଇଟା ହେଉଛି କ'ଣ ଆମର ଅକ୍ଷାଂଶ, ଏଇଟା ହେଉଛି ଆମର ଦ୍ରାଘିମା। ତ ଦ୍ରାଘିମାଟି ଏଇଟା ଆମର କେତେ ଅଛି ନା 30 ଡିଗ୍ରୀ ଇଷ୍ଟରେ ଅଛି, ଆଉ ଆଉ ଅକ୍ଷାଂଶଟି କେତେ ଅଛି ନା 30 ଡିଗ୍ରୀ ନର୍ଥ। ତ ଆମେ ଏଇ ଲୋକେସନ୍ଟାକୁ କେତେ କହିବା ନା ଆମେ ଲୋକେସନ୍ଟା ଯଦି କହିବା କେତେ କହିବା, ଏଇ ଲୋକେସନ୍ଟାକୁ ଲୋକେସନ୍ଟାକୁ କେତେ କହିବା ନା 30 ଡିଗ୍ରୀ ନର୍ଥ, ଆଉ କ'ଣ କହିବା ନା 30 ଡିଗ୍ରୀ ଇଷ୍ଟ, ହେଲା। ତୁମେମାନେ ବୁଝିପାରିଲ କେମିତି ଗୋଟେ ପଏଣ୍ଟକୁ ଲୋକେସନ୍କୁ କରାଯାଏ ନା, ଯେହେତୁ ଏଇ ଯେଉଁ ଏଇଟା ହେଉଛି ଆମର ଗୋଟେ ଅକ୍ଷାଂଶ,
ଏବଂ ଏଇଟା ଗୋଟେ ଦ୍ରାଘିମା। ଯେଉଁ ଏଇ ଯେଉଁ ଦୁଇଟି ଜାଗା ଯେଉଁ ଗୋଟେ ଜାଗାରେ ପଏଣ୍ଟ ଛେଦ ହେଲା, ତ ସେଇ ଜାଗାରେ ଆମର ଯେଉଁ ଛେଦ ହେଲା ସେଇଟାକୁ ଆମେ କେମିତି ନାମାଙ୍କନ କରିବା ନା, ଏଇଟା ଯେଉଁ ଆମର ଅକ୍ଷାଂଶଟି ଅଛି, ସପୋଜ୍ ଏଇଟା ଦିଆହେଲା ଆମର 30 ଡିଗ୍ରୀ ନର୍ଥ, ଯେହେତୁ ଆମେ ଏଇଟାକୁ କ'ଣ ନେଇଛୁ ନା ଇକ୍ୱେଟର ବା ବିଷୁବରେଖା ନେଇଛୁ, ଏବଂ ଏଇ ଦ୍ରାଘିମାଟି ଆମର କ'ଣ ହେଲା ନା 30 ଡିଗ୍ରୀ ଇଷ୍ଟ। ତ ସେଇ ପଏଣ୍ଟଟାକୁ ଆମେ କ'ଣ ଲୋକେସନ୍ କରୁ ନା 30 ଡିଗ୍ରୀ ନର୍ଥ ଆଣ୍ଡ 30 ଡିଗ୍ରୀ ଇଷ୍ଟ, ଠିକ୍ ହେଲା। ତ ସେଇଟାକୁ ବୁଝିବା ପାଇଁ ମୁଁ ଚେଷ୍ଟା, ସେଇଥିପାଇଁ ମୁଁ ଏଇଟାକୁ ଭୁଲ ଭାବରେ କହିଲି, ଯେହେତୁ ଆମର ବର୍ତ୍ତମାନ ଭାରତର ଅବସ୍ଥିତିକୁ ଆମେ ସେଇ ପ୍ରକାର ନାମାଙ୍କନରେ ବୁଝିବା, ଠିକ୍ ହେଲା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଆମେ ବର୍ତ୍ତମାନ ଦେଖିବା କ'ଣ ନା ଭାରତର ଅବସ୍ଥିତିକୁ ବର୍ତ୍ତମାନ ପଢ଼ିବା। ଆମେ ଗୋଟେ ଡିଟେଲ୍ସ ବେସିକ୍ କଥା ଜାଣିଲେ ବର୍ତ୍ତମାନ ଆମେ ଭାରତର ଅବସ୍ଥିତିକୁ ବୁଝିବା, ହେଲା। ତ ଭାରତର ଅବସ୍ଥିତି କ'ଣ କହିଛି ନା, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ଯଦି ଆମେ ଗୋଟେ ଗ୍ଲୋବ୍କୁ ଦେଖିବା ଆମେ ବୁଝିପାରିବା, ଏଇଟା ହେଉଛି ଗ୍ଲୋବ୍, ଏଇଟା ହେଉଛି ଆମର କ'ଣ ନା ବିଶ୍ୱରେଖା, ଯେଉଁଟାକି ଆମର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି, ଗୋଟେ ହେଉଛି ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ଏଇଟା ଦକ୍ଷିଣ ଗୋଲାର୍ଦ୍ଧ। ତ ସେ କ'ଣ କହୁଛି ନା ଭାରତ ହେଉଛି ଆମର ଦକ୍ଷିଣ ଗୋଲାର୍ଦ୍ଧରେ ସରି ଉତ୍ତର ଗୋଲାର୍ଦ୍ଧରେ ଅଛି, ଆଉ କ'ଣ ନା ଏଇଟା ହେଉଛି ଆମର ଏସିଆ ମହାଦେଶ ଏବଂ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଅଛି, ହେଲା। ଏଇଟା ତୁମେ କ୍ଲିଅରଲି ବୁଝିପାରିଲ, ଏଇଟା କ'ଣ କହିଛି ନା ଆମର ଭାରତଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଅଛି। ଆଉ କ'ଣ କହୁଛି ଦେଖିବା, ସେ ଆମକୁ ଆଉ ବି କହିଛି କ'ଣ ନା ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର। ମୁଁ କ'ଣ ଆମେ ଫାଷ୍ଟ ପଢ଼ିଦେବା ତାପରେ ତାକୁ ମ୍ୟାପ୍ରେ ପକେଇବା ଲାଗି। ଆଉ କ'ଣ କହୁଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅଛି। ଆଉ କ'ଣ କହୁଛି ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ଦ୍ରାଘିମାରେ ଅବସ୍ଥିତ। ତ ଅକ୍ଷାଂଶ ଦ୍ରାଘିମାର ଏଇଟା ଏଇ ଯେଉଁ ଆମର ବର୍ତ୍ତମାନ ଆମକୁ ଯେଉଁ ଅବସ୍ଥିତିକୁ ବର୍ତ୍ତମାନ ପଢ଼ାଇଲେ କେମିତି ଆମେ ଗୋଟେ ପଏଣ୍ଟର ଲୋକେସନ୍ ଜାଣିବା, ତ ସେଇଟାକି ଆମ ଭାରତର ଲୋକେସନ୍କୁ ଏଇ ଜାଗା 4ଟା ଇୟର୍ ଜଣାଇଛି, ହେଲା କି। ସେଇଟାକୁ ବର୍ତ୍ତମାନ ଆମେ ମ୍ୟାପ୍ ସାହାଯ୍ୟରେ ବୁଝିବା କ'ଣ ଅଛି, ହେଲା କି। ଯଦି ଆମେ ଗୋଟେ ଭାରତ ମ୍ୟାପ୍କୁ ଦେଖିବା, ତ ଭାରତ ମ୍ୟାପ୍କୁ ଦେଖିବା ଫାଷ୍ଟ କ'ଣ ଅଛି ନା, ସିଏ କ'ଣ କହିଛି ନା ଆମର ମୂଳ ଭୂଖଣ୍ଡଟି ଅଛି କ'ଣ ନା ଫାଷ୍ଟ କ'ଣ ଅଛି ନା 8 ଡିଗ୍ରୀ 4 ମିନିଟ୍ ଉତ୍ତରକୁ ଅଛି। ତ ସପୋଜ୍ ତମେମାନେ ଦେଖିଲ ଗ୍ଲୋବ୍ରେ, ଯେ କ'ଣ ଦେଖିଲ ଗ୍ଲୋବ୍ରେ, ଆମେ ଗ୍ଲୋବ୍ରେ କ'ଣ ଦେଖିଲୁ, ଆଉଥରେ ଗ୍ଲୋବ୍କୁ ଦେଖେଇ ଦେଉଛି ମୁଁ, ନା ଏଇଟା ହେଉଛି ଆମର ବିଶ୍ୱରେଖା, ଏବଂ ବିଶ୍ୱରେଖାର ଉପରଭାଗକୁ ମୁଁ କ'ଣ ବୁଝେ, ଯେତିକି ସବୁ ଆସିବ ଆମର ଅକ୍ଷାଂଶ ଗୁଡ଼ିକ କ'ଣ ହେବ ନା ସବୁ ଉତ୍ତର ଲେଖାଯିବ, ଏବଂ ଆମର ଯେତିକି ଆମର ବିଶ୍ୱରେଖା ତଳ ଭାଗ କ'ଣ ଆସିବ ନା ତା'ର ଅକ୍ଷାଂଶ ଗୁଡ଼ିକ କ'ଣ ଲେଖା ହେବ ନା ଦକ୍ଷିଣ ଲେଖାଯିବ, ନୁହେଁ କି। ତ ଆଉ କ'ଣ ସେଇଟାକୁ ବର୍ତ୍ତମାନ ଆମେ ଦେଖିବା, ଏଇଠି ମ୍ୟାପ୍ରେ ଦେଖିବା, ତ ମ୍ୟାପ୍ରେ କ'ଣ ଅଛି ନା ଆମେ କ'ଣ ଦେଲା ନା ଭାରତର ଅବସ୍ଥିତ ଦେଖିଲୁ, ସେ ମୂଳ ଭୂଖଣ୍ଡକୁ କ'ଣ କହିଲା ନା 8 ଡିଗ୍ରୀ 4 ମିନିଟ୍ ଉତ୍ତର। ତା ମାନେ ହେଉଛି ଆମର ଯେଉଁ ଭାରତଟି ଅଛି, ସପୋଜ୍ ଏଇଟାକୁ ଯଦି ଆମେ କ'ଣ କରିବା ନା ଇକ୍ୱେଟରକୁ ନେବା, ତ ଆମର ଯେଉଁ ଏଇ ଏଇ ଯେଉଁ ଏଇ ଜାଗାରେ ଯେଉଁ ଯେଉଁଟା ପାସ୍ କରୁଛି ଯେଉଁ ଅକ୍ଷାଂଶଟି, ତା'ର କେତେ ତା'ର ଲୋକେସନ୍ ପଏଣ୍ଟ କହୁଛି କେତେ ନା 8 ଡିଗ୍ରୀ 4 ମିନିଟ୍ ଉତ୍ତର। ଉତ୍ତର କ'ଣ ପାଇଁ କୁହାଗଲା ନା, ଯେହେତୁ ଏଇଟା ବିଷୁବରେଖାର ଉପର ପଟକୁ ବା ଉତ୍ତର ପଟକୁ ଅଛି, ଏଇଟାକୁ ଆମର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଅଛି, ଠିକ୍ ଲାଗେ। ଆଉ କ'ଣ କହୁଛି ନା ଆଉ ଗୋଟେ ଭାଗ କେତେ ରହୁଛି ନା, ଆଉ ଗୋଟେ ଭାଗଟି ଏ ଭାଗଟି କେତେ ରହୁଛି ନା 37 ଡିଗ୍ରୀ 66 ମିନିଟ୍ ଉତ୍ତର, ହେଲା। ତ ଆମର ଦକ୍ଷିଣ ଭାଗଟି, ଆମ ଭାରତର ଦକ୍ଷିଣ ଭାଗଟି କେଉଁଠାରେ ରହୁଛି ନା 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରେ, ଏବଂ ଉତ୍ତର ଭାଗଟି କେତେ ରହୁଛି, ଭାରତର ଉତ୍ତର ଭାଗଟି କେତେ ରହୁଛି ନା 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶରେ, ହେଲା କି। ବର୍ତ୍ତମାନ ଆମେ ଦେଖିବା ନା କ'ଣ ନା, ଯେଉଁ ଭାରତର ଅଛି ପୂର୍ବ ଭାଗଟି କେଉଁ ଇଏରେ ଅଛି, ତ ଆମେ କ'ଣ କଲୁ ନା ଏଇଟାକୁ କେଉଁ ଭାଗରେ ଦେଖିଲୁ, ଏଇଟା ଅକ୍ଷାଂଶ ହିସାବରେ ଦେଖିଲୁ। ବର୍ତ୍ତମାନ ଆମେ ଦେଖିବା ଦ୍ରାଘିମା ହିସାବରେ କେଉଁଠି ରହିଛି, ତ ଦ୍ରାଘିମା ଆମର କ'ଣ ହେଉଛି ନା ଭର୍ଟିକାଲି ପାସ୍ କରେ ଏମିତିକା। ତ ଆମେ ବର୍ତ୍ତମାନ ଦେଖିବା କ'ଣ ନା, ଯେଉଁ ଆମର ପୂର୍ବ ଭାଗଟି ଅଛି, ପୂର୍ବ ଭାଗ କେତେ ଯାଏ ନା 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା, ହେଲା। ଆ ଅର୍ଥ କ'ଣ ନା 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମାନେ କ'ଣ ନା, ଆମେ ଜାଣିଥିଲୁ ଯେ ଗ୍ରୀନୱିଚ୍ ବା ଲଣ୍ଡନର ଯେଉଁଟାକି ଆମେ ପ୍ରାଇମ୍ ମେରିଡିଆନ୍ ହେଇଥିଲୁ, ତା'ର ଡାହାଣ ପଟିକି ଯେତିକି ରହିବ ତାକୁ ଆମେ କ'ଣ କରିବା ନା ପୂର୍ବ ରୂପେ ବିବେଚନା କରିବା, ଏବଂ ତା'ର ବାଁ ପଟି ଯେତିକି ରହିବ ତାକୁ ଆମେ କ'ଣ କରିବା ନା ପଶ୍ଚିମରୁ ବିବେଚନା କରିବା। ଯେହେତୁ ଆମର ଭାରତଟି କ'ଣ ରହୁଛି ନା, ସେ ପ୍ରାଇମ୍ ମେରିଡିଆନ୍ର ଡାହାଣ ପଟିକି ବା ପୂର୍ବ ଭାଗକୁ ରହୁଛି, ତ ଏଇ ଭାଗଟି ଯେଉଁ ଆସିଲା ଆମ ଭାରତରେ ଏଇଟା ଆମର ପୂର୍ବ ଭାଗ ଅଛି, ତାକୁ ଆମେ କେତେ ଡିଗ୍ରୀ କଲୁ ନା 97 ଡିଗ୍ରୀ 21 ପୂର୍ବ ଦ୍ରାଘିମା, ହେଲା କି। ଆଉ ବର୍ତ୍ତମାନ ଭାରତର ଆମେ ପଶ୍ଚିମ ଭାଗ ଯେଉଁଟି ଆମର ରହୁଛି ଯେଉଁ ଦ୍ରାଘିମାରେ, ସେ ଦ୍ରାଘିମାଟା କେତେ ରହିଲା ନା 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା, ହେଲା। ତ ଆମର କ'ଣ କ'ଣ ଆମର ଯାହା ବହିରେ କ୍ଲିଅର୍ ଲେଖା ହେଇଥିଲା ଯେ ଭାରତର ମୁଖ ଭୂଖଣ୍ଡଟି କେତେ ରହୁଛି ନା 8 ଡିଗ୍ରୀ, ମୁଁ ଏଇଟା ଗୋଟେ କିଙ୍ଗ ହେଉଛି ନା କେତେ ନା 8 ଡିଗ୍ରୀ 4 ମିନିଟ୍ ଉତ୍ତର
अक्षांशरे जेहेतु एटा अक्षांशरे अच्छी आउ गोटे कौन कहला ना तो उत्तर भागटे आउ गोटे कौन कहला ना 37 डिग्री 6 मिनिट उत्तर अक्षांशरे आउ गोटे तार पूर्व भागटे केते कहला ना 97 डिग्री 25 मिनिट पूर्व द्राघिमारे आउ तार पश्चिम केते रहला ना 68 डिग्री 7 मिनिट पूर्व द्राघिमारे ठीक है कि यहाँ हूँ आम भारत अवस्थिति कौटे ना पृथ्वी में है कि तो आम यार उपरूर सर्ट टाइप क्वेश्चन क्लीयर आसपार है बर्तन आम आउ कौन देखा आउ कौन कही मूल भूखंड दक्षिणतम स्थान हूँ तामिलनाडु राज्यर अवस्थित जोटा कि कन्याकुमारी जोठे कि आम कौन आरब सगर अच्छी तहार कौन कौन ना आम दक्षिण भागटे कौन कौन ना यहाँ हूँ आम तामिलनाडु हूँ लास्ट पॉइंट जोटा कि आम ये अच्छी सीटा हूँ ना जो तामिलनाडु राज्य कौन होना जेटी कन्याकुमारी से स्थान में कौन ना आरब सगर बंगोपसगर और भारत महासगर मिलित होती है कि आउ कौन कहला मात्र समुदाय भारत देशर दक्षिणतम स्थान हूँ आंडामान निकोबर द्वीपपुंज अवस्थित होगी जदि आम यहाँ आम कौन ना मैप अनुजाई देख लगे कौन ना तामिलनाडु राज्य हूँ आम भारत में आमर हूँ दक्षिण भाग अवस्थित कितु आम जितने जितियों संभव आड़ की जा तो आम कौन रोचे ना समुदाय जितकी भारत देश अच्छे दक्षिण स्थान ताकि आंडामान निको दिकवर्ती पुंज अच्छी जेटा को आम कौन कौन ना इंदिरा पॉइंट कौन जब आम मैप को देखा ये कौन होना यही जगह देखु तुम मैंने देख पार्थ तो यहीटा हूँ आमर कौन ना आंडामान निकोबर द्वीपपुंज जोटा कि आम भारत प्रकृत दक्षिण में अवस्थित रोचे जेटा को आम कौन कौन ना इंदिरा पॉइंट भी कौन है कि आउ कौन कहला ना यह से जो इंदिरा पॉइंट टी भी केते डिग्री रोचे ना 6 डिग्री 45 मिनट उत्तर अक्षांशर रोचे है कि यहाँ भल भाव तुम पॉइंट आउट करथबो एहाको पूर्वे कौन कहला ना पिग्मेलियन पॉइंट कहला यहाँ आम कौन कौन फास्ट ना पिग्मेलियन पॉइंट भी कहूँ कि आम कौन कौन ना इंदिरा पॉइंट भी कौन है कि युग सर्ट टाइप गुट क्वेश्चन गुड़ भले मन रखुव आउ कौन कहे ना से हीपरी लदाख अंतर्गत से हीपरी आम लदाख जो अच्छी उत्तर पटे जोटा कि हिमालय पाखे आम अच्छी लदाख यहाँ कि आम बर्तमान गोटे यूनियन टेरीटोरी केन्द्रित अंचल हो जाए तो लदाख अंतर्गत दफादार बा इंद्रकाल गिलगिट जोटा कि आम अच्छे उत्तरस्थ सीमा अरुणाचल प्रदेश में अवस्थित किबुज पूर्व सीमा यहाँ हूँ आम उत्तर सीमा कहटा लदाख अंतर्गत इंद्रकाल बा गिलगिट हूँ आम उत्तर सीमा और आम पूर्वपटे कौन होना अरुणाचल प्रदेश टी अवस्थित जोटा कि आम अच्छी किबिथु पूर्व सीमा से पूर्व सीमा यहाँ हूँ आम पूर्व सीमा अरुणाचल प्रदेश रहा हूँ आम कौन ना लदाख रम उत्तर सीमा आउ गोटे कौन रहा ना आउ गोटे रहा पश्चिम भाग कौन रही आमर ना गुजरात पक्षर अवस्थित घुड़ामती जगह टी हम कौन ना पश्चिम सीमा निर्धारण करें तो एगुड़ी तुम भल भाव में क्लीयरली मन रखुव है कि तो आउ कौन कहे ना यार मध्य भागटी कौन हो 23 डिग्री 30 मिनिट उत्तर समीक्षा रेखा बा कर्कट क्रांति भारत को 200 समान भाव में विभक्त करुच्ची कर्कट क्रांति कौन जेटा कि आम अच्छी कौन ना तुमको ग्लोब्रे देखेदेवि तो ग्लोब्रे आम कौन ना यहाँ इक्वेटर है तो आउ गोटे कौन अच्छी ना यहाँ यहाँ कर्कट क्रांति अच्छी यहाँ हूँ आम नॉर्थ पोल सॉरी यहाँ आम हूँ नॉर्थ पोल साउथ पोल लगे तो यहाँ हूँ कर्कट क्रांति कर्कट कौन कौन ना भारत को आम दुई भाग में विभक्त करुच्छे सेटा के लिखाई है तो आउ कौन कौच ना 22 डिग्री उत्तर समीक्षा रेखा ठारू दक्षिण को यह एक उपद्वीप भाव में भारत को महासागर आड़ को विस्तृत होती जेहेतु आम कौन ना भारत तीनोटी स्थान हूँ पा भितर गोटे स्थान हूँ स्थल भाग ठीक है लगे तो सही से कौन कौन ना 22 डिग्री उत्तर समीक्षा ठारू दक्षिण को यह एक उपद्वीप भाव में भारत महासागर आड़ को विस्तृत करी तो आउ कौन फलत कौन ना भारत संपूर्ण रूपे उत्तर गोलार्ध में उपक्रांत क्रांत मंडल रही अच्छे जोटा कि आम मैप्रे देख लु कौन ना भारत टोटाल मोर कौन ना उत्तर गोलार्ध में रोचे है कि आम राजनीतिक मैप आउ कौन देखा ना भारत समुदाय आयतन हूँ के 3.28 नियुत वर्ग किलोमीटर यहाँ तुम सर्ट टाइम मन रख आउ कौन अच्छी ना यह पृथ्वी समुदाय आयतन प्राय शतकड़ा 2.4% आम जी आम टोटाल पृथ्वी आयतन अच्छी आम भारत आयतन के तार 2.4 भाग है कि आउ कौन ना पृथ्वीर सप्तम बृहत्तम देश यहाँ हूँ आम कौन ना सप्तम बृहत्तम देश भारत और यार स्थल भाग सीमारेखा प्राय
15,200 କିଲୋମିଟର ଥିଲାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପକୁ ମିଶାଇ ଉପକୂଳ ରେଖା ପ୍ରାୟ 8,194 କିଲୋମିଟର ଏବଂ ମୂଳ ଭୂଖଣ୍ଡ ମୁଁ କ'ଣ କହୁଛି ନା 6,000 କିଲୋମିଟର ଏବଂ ଦ୍ୱୀପପୁଞ୍ଜ ହେଉଛି ଯେଉଁ ଏଇଟା ଆମର ଅଛି ଟୋଟାଲଟାକୁ ଆମର ଭାରତ ଏବଂ ଯେଉଁ ଆଣ୍ଡାମାନ ନିକୋବର ଆମର ଯେହେତୁ ଆମର ଟିକେ ଛାଡ଼ିକି ଅଛି ଭାରତରୁ ଏବଂ ଲାକ୍ଷାଦ୍ୱୀପ ମଧ୍ୟ ଟିକେ ଛାଡ଼ିକି ଅଛି ତ ସେଇ ଦୁଇଟାକୁ ମିଶାଇକି ଆମର କେତେ ହେଲା ନା 8,194 କିଲୋମିଟର ଆମେ ଯଦି କେବଳ ଦେଖିବା ଖାଲି ଆମ ଭାରତଟି ହେଉଛି କେତେ ନା 6,100 କିଲୋମିଟର ଏବଂ ଏଇ ଦୁଇଟି ଦ୍ୱୀପକୁ ମିଶାଇ କେତେ ଆମର 2,094 କିଲୋମିଟର ଏଇ ଦୁଇଟାକୁ ମିଶାଇକି ଆମର କେତେ ହେଲା ନା 8,194 କିଲୋମିଟର ତ ଆଉ କ'ଣ କହୁଛି ନା ଏହାର ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ ପଶ୍ଚିମରେ ପାକିସ୍ତାନ ଓ ଆରବ ସାଗର ଦକ୍ଷିଣରେ ଭାରତ ମହାସାଗର ଓ ଶ୍ରୀଲଙ୍କା ପୂର୍ବରେ ବଙ୍ଗୋପସାଗର ବାଂଲାଦେଶ ଓ ମିଆଁମାର ଏବଂ ଉତ୍ତରରେ ଚୀନ ଭୁଟାନ ନେପାଳ ଅବସ୍ଥିତ ତ ଆମର ଭାରତରେ ବିଭିନ୍ନ ପ୍ରକାର ଦିଗରେ କେଉଁ କେଉଁ ଦେଶ ଗୁଡ଼ିକୁ ଆମେ ଦେଖିଲୁ ନା ତ ଆମେ କ'ଣ ବର୍ତ୍ତମାନ ଦେଖିବା ନା ଆମର ଯେଉଁ ଭାରତ ଅଛି ତା'ର ପୂର୍ବରୁ ପଶ୍ଚିମ ଯାଏଁ କେତେ ଦୂରତା ଅଛି ଏବଂ ଉତ୍ତର ଓ ଦକ୍ଷିଣ ଯାଏଁ କେତେ ଦୂରତା ଅଛି ତ ଆମର କ'ଣ ଅଛି ନା ଯେତିକି ଆମର ଉତ୍ତର ଦକ୍ଷିଣ ଦୂରତା କେତେ କହୁଛି ନା 3,214 କିଲୋମିଟର ଏବଂ ପୂର୍ବରୁ ପଶ୍ଚିମ ଦୂରତା କେତେ କହୁଛି ନା 2,933 କିଲୋମିଟର ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ନା ଗ୍ଲୋ ଆମର କ'ଣ ନା ମ୍ୟାପ୍ରେ ଭଲ ଆମକୁ ଦେଖିବା ମ୍ୟାପ୍ରେ କ'ଣ ଅଛି ମ୍ୟାପ୍ ଆମକୁ କ'ଣ କହୁଛି ନା ଏଇ ଯେଉଁ ପୂର୍ବରୁ ଦକ୍ଷିଣ ଦୂରତା କେତେ ଆମର କ'ଣ କହୁଛି ପୂର୍ବରୁ ଦକ୍ଷିଣ ଦୂରତା ହେଉଛି 3,214 କିଲୋମିଟର ଏବଂ ପୂର୍ବରୁ ପଶ୍ଚିମର ଦୂରତାକୁ କେତେ କ'ଣ କହିଲା ପୂର୍ବରୁ ଦୂର ଗଲା କେତେ ଟଙ୍କା 2,933 କିଲୋମିଟର ହେଲା କି ସେଇଟାକି ଆମର ମନେ ରଖିବାକୁ ପଡ଼ିବ ନା କ'ଣ ନା ଆମର ଯେଉଁ ଭାରତ ବିସ୍ତୃତ ଅଛି ଉତ୍ତରରୁ ଦକ୍ଷିଣ କେତେ କିଲୋମିଟର ଭିତରେ ଅଛି ନା 3,214 କିଲୋମିଟର ଏବଂ ପୂର୍ବରୁ ପଶ୍ଚିମ କେତେ ଯାଏଁ ଲମ୍ବିଛି ନା 2,933 କିଲୋମିଟର ହେଲା କି ତ ଏଥି ସହିତ ଆମର କ'ଣ କଲୁ ନା ଆମେ ବର୍ତ୍ତମାନ ଡିଟେଲ୍ସ ପଢ଼ିସାରିଲୁ କ'ଣ ନା ଭାରତର ଅବସ୍ଥା ଉପରେ ଭଲ ଭାବରେ ପଢ଼ିଲୁ ଏବଂ ତା'ର ମେପ୍ ସାହାଯ୍ୟରେ ଭଲ ଭାବରେ ବୁଝିଲୁ ଠିକ୍ ଅଛି ତ ଆଜିର କ୍ଲାସ୍ର ଏଇଠି ଆମେ ସମାପ୍ତ କରୁଛୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଏ ଚାପ୍ଟର୍ର ଆଗାମୀ ପାଠଗୁଡ଼ିକ ପଢ଼ିବା ଠିକ୍ ହେଲା ତ ଥ୍ୟାଙ୍କ ୟୁ ଫର୍ ୱାଚିଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ରେ ନିହାତି ଜଣାଇବେ ଏବଂ ଆଉ ଗୋଟେ ବେଶୀ ଇନଫର୍ମେସନ୍ କ'ଣ ଅଛି ନା ଆମର ଗୋଟେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ କରାହେଇଛି ଯେଉଁଥିରେ ଆମର ବିଭିନ୍ନ ପ୍ରକାର ଆସାଇନମେଣ୍ଟ ଅପଲୋଡ଼ କରାହେଉଛି ଏବଂ ଭିଡ଼ିଓ ରିଲେଟେଡ଼ କୁଇଜ୍ ରିଲେଟେଡ୍ କିଛି ନୋଟିଫିକେସନ୍ ଅପଲୋଡ଼ କରାହେଇଛି ତ ଯେଉଁମାନେ ବି ଜଏନ୍ ହେଇନ ତ ଏଇ ନମ୍ବର୍ରେ ମେସେଜ୍ କରିକି ତୁମେ ଜଏନ୍ ହେଇପାରିବ ଏବଂ ତୁମେ ଯେଉଁମାନେ ନୂଆ ଅଛି ଭିଡ଼ିଓକୁ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଏବଂ ଯେ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କର ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କର ଠିକ୍ ଅଛି ତ ୱିଥ୍ ୟୋର୍ ବେଷ୍ଟ ୱିସେସ୍ ବ୍ରାଇଟ୍ କ୍ୟାରିୟର୍ କ୍ଲାସ୍ ଥ୍ୟାଙ୍କ ୟୁ ଫର୍ ୱାଚିଂ